ଏଇଟା ମମି ବସେଇଛି ପା ଏଇଠି ଠାକୁର ଅଛନ୍ତି ଦେଖେ ସେ ଅଛି ତମକୁ ଜନ୍ମ ଦଉଛନ୍ତି ତମକୁ ଆୟୁଷ ଦଉଛନ୍ତି ଜାଣିଛୁ ଗଡ଼ିଯିବ ଆଜିଠୁ ସେ ପୁରା ଦାୟିତ୍ୱ ନେବେ ମାନେ ପୁରା ପୁରା ନେବେ ଚାଲିବା ପର୍ଯ୍ୟନ୍ତ ଚାଲିଲେ ହାତ ଧରି ଚାଲିବ ଚଲେଇବେ ତାପରେ ସେ ଛାଡିକି ଯିବେ ଡିପାର୍ଟମେଣ୍ଟ ଚେଞ୍ଜ ହେଇଯିବ ତାପରେ ପଡିବ ନା କଣ ମାନେ ଲାଷ୍ଟ ବହୁତ ଜୋରରେ ଥରେ ପିଲା ଚାଲିଲା ବେଳେ ପଡନ୍ତି ସେଇଟା କୁହନ୍ତି ଯେ ସଠିକ ଯେ ଛାଡିକି ଗଲେ ବୋଉ ସବୁ କୁହନ୍ତି ତାଙ୍କଠୁ ଶିଖିବା କଥା ଆମେ ଜାଣିଥିଲୁ ନା ଏବେ ବାବା ଯେମିତି ବସିଥିଲୁ ସେମିତି ବସ କେତେ କଷ୍ଟ